ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁଟିଂ ସେଟ୍ରେ ଆହତ ହେଲେ ଏହି ଲୋକପ୍ରିୟ ଅଭିନେତା, ତେବେ ତାଙ୍କର ବିଷୟରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ଲୋକପ୍ରିୟ ଅଭିନେତା ତାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ସେ ସେଟ୍ରେ ଯୋଗ ଦେଇଥିଲେ ଆଉ ସେହି ସୁଟିଂ ସେଟ୍ରେ ଆହତ ହୋଇଛନ୍ତି। ସୁଟିଂ ସେଟ୍ର ପ୍ରଥମ ଦିନରେ ଏହି ଲୋକପ୍ରିୟ ଅଭିନେତାଙ୍କ ସହ ଏହି ଘଟଣା ଘଟିଥିଲା। ଏହି ସମୟରେ ତାଙ୍କ ଶରୀରରେ ଆଘାତ ଲାଗିଛି। କହିବାକୁ ଗଲେ ବର୍ତ୍ତମାନ ସମୟରେ ଏହି ଲୋକପ୍ରିୟ ଅଭିନେତାଙ୍କର ଆଘାତ ଖବର ବିଷୟରେ ତାଙ୍କର ଟିମ୍ ମେମ୍ବର ତରଫରୁ କୌଣସି ସୂଚନା ମିଳିନାହିଁ। ଏହି ସମୟରେ ଖବର ସାମ୍ନାକୁ ଆସିବା ମାତ୍ରେ ଅଭିନେତାଙ୍କର ପ୍ରଶଂସକମାନେ ତାଙ୍କ ପାଇଁ ବହୁତ ଚିନ୍ତିତ ହୋଇ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଲୋକପ୍ରିୟ ଅଭିନେତା ସାରିଲିନ୍ ବର୍ତ୍ତମାନ ସୋର କିଛି ଆକ୍ସନ୍ ଏବଂ ହାଇ ଏଣ୍ଡ ଡ୍ରାମା କ୍ରମର ସୁଟିଂ କରୁଛନ୍ତି। ଅଭିନେତା ତାଙ୍କ ସୋ ପାଇଁ ଏତେ ଉତ୍ସାହ ଯେ ସେ ଦିନରାତି ଏହା ଉପରେ କାମ କରୁଛନ୍ତି। ଏନେଇ ସେ ନିଜକୁ ବିଶ୍ରାମ ନେବାକୁ ବହୁତ କମ୍ ସମୟ ଦେଉଛନ୍ତି। ତେବେ ତାଙ୍କର ସାମାନ୍ୟ ଆଘାତ ହୋଇଛି, ବିଶେଷ କିଛି ଆଘାତ ଲାଗିନାହିଁ।